ପ୍ରତି ମାସ ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 9250 ଟଙ୍କା। ଆସିଲା ଦମଦାର ଅଫର। ସୁରକ୍ଷିତ ନିବେଶ ପାଇଁ ପୋଷ୍ଟ ଅଫିସ ହେଉଛି ପ୍ରଥମ ପସନ୍ଦ। ସୁରକ୍ଷିତ ନିବେଶ ଏବଂ ସ୍ଥିର ଆୟ ଚାହୁଁଥିବା ନିବେଶକଙ୍କ ପାଇଁ ଭାରତୀୟ ଡାକଘର ସଞ୍ଚୟ ଯୋଜନା ସର୍ବଦା ପସନ୍ଦଯୋଗ୍ୟ ବିକଳ୍ପ ହୋଇଆସିଛି। ସାମ୍ପ୍ରତିକ ଆର୍ବିଆଇ ରେପୋ ହାର ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ଅର୍ଥ ମନ୍ତ୍ରାଳୟ ଚଳିତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୈମାସିକ ପାଇଁ ଡାକଘର ସଞ୍ଚୟ ଯୋଜନା ସୁଧ ହାରକୁ ଅପରିବର୍ତ୍ତିତ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ନେଇଛି। ଏହାର ଅର୍ଥ ହେଉଛି ନିବେଶକମାନେ ଆକର୍ଷଣୀୟ ସୁଧ ହାର ପାଇବା ଜାରି ରଖିବେ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ବର୍ତ୍ତମାନ ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ ବାର୍ଷିକ 7.4% ସୁଧ ହାର ପ୍ରଦାନ କରାଯାଉଛି। ଏହି ଯୋଜନାର ମୁଖ୍ୟ ସୁବିଧା ହେଉଛି ଯେ ଆପଣଙ୍କର ମୂଳଧନ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣ ପ୍ରତି ମାସରେ ଏକ ସ୍ଥିର ପରିମାଣର ସୁଧ ପାଆନ୍ତି। ଏହି ଯୋଜନା ସେମାନଙ୍କ ପାଇଁ ଆଦର୍ଶ ଯେଉଁମାନେ ଅବସର ପ୍ରାପ୍ତି ଏବଂ ଏକାଧିକ ପରିମାଣର ଏକକାଳୀନ ଟଙ୍କା ରଖିଛନ୍ତି ଏବଂ ଏହାକୁ ବିପଦମୁକ୍ତ କରିବାକୁ ଚାହୁଁଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ ଏଯାବତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇବେ। ମିଳିଥିବା ସୂଚନା ଅନୁସାରେ ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମହିଳାଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 3000 ଟଙ୍କା। ରାଜ୍ୟର କୋଟି କୋଟି ମହିଳାଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ଜଣେ ମହିଳା, ତେବେ ଆଉ କିଛି ଦିନ ଭିତରେ ଆପଣଙ୍କ ଖାତାକୁ ଆସିବ 3000 ଟଙ୍କା। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ମହିଳା ଓ ଝିଅମାନଙ୍କୁ ଦିଆଯାଉଛି। ନିକଟ ଭବିଷ୍ୟତରେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଥିଲା, ଯେଉଁଥିରେ ମହିଳା ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା ଟ୍ରାନ୍ସଫର ହୋଇଥିଲା। ଆଦର୍ଶ ଆଚରଣ ସଂହିତାର ଉଲ୍ଲଂଘନ ଅଭିଯୋଗ ମଧ୍ୟରେ ଲଡ଼କି ବେହେନା ଯୋଜନା ଅଧୀନରେ ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ ବୋଲି ଜଣେ ମନ୍ତ୍ରୀ ଦାବି କରିଥିଲେ। ମନ୍ତ୍ରୀଙ୍କ ଏହି ଦାବି ଉପରେ ରାଜ୍ୟ ନିର୍ବାଚନ କମିଶନର ମୁଖ୍ୟ ସଚିବଙ୍କଠାରୁ ଏକ ରିପୋର୍ଟ ମାଗିଛନ୍ତି। ଏନେଇ ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ ଯେ ପ୍ରସ୍ତାବିତ ସମୟରେ ଏହି ଟଙ୍କା ବଣ୍ଟନ ଜାନୁଆରୀ 20 ତାରିଖରେ ହେବାକୁ ଥିବା 29ଟି ନଗର ନିଗମର ନିର୍ବାଚନ ପୂର୍ବରୁ ମହିଳା ଭୋଟରମାନଙ୍କୁ ପ୍ରଲୋଭିତ କରିବା ଭଳି। ଏହି ଅଭିଯୋଗ ପରେ ଏବେ ନିର୍ବାଚନ କମିଶନର ରିପୋର୍ଟ ମାଗିଛନ୍ତି। ବ୍ୟାଙ୍କ ଡିପୋଜିଟ୍ ନା ପୋଷ୍ଟ ଅଫିସ ସ୍କିମ୍, କେଉଁଟା ବେଷ୍ଟ? କେଉଁଥିରେ ମିଳେ ଅଧିକ ଲାଭ? ସାଧାରଣତଃ ଟଙ୍କା ସଞ୍ଚୟ କରିବା ସମୟରେ ସୁରକ୍ଷା ଏକ ସର୍ବୋଚ୍ଚ ପ୍ରାଥମିକତା, ବିଶେଷ କରି କ୍ଷୁଦ୍ର ନିବେଶକଙ୍କ ପାଇଁ ଯେଉଁମାନଙ୍କ ପାଖରେ ସେମାନଙ୍କର ପୁଞ୍ଜିକୁ ସଠିକ୍ ସ୍ଥାନରେ ନିବେଶ କରିବାର ଅଧିକ ବିକଳ୍ପ। ସୁରକ୍ଷା କଥା ଆସିଲେ ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ଉଭୟକୁ ବହୁତ ସୁରକ୍ଷିତ ବୋଲି ବିବେଚନା କରାଯାଏ, କିନ୍ତୁ ସେମାନଙ୍କର ସୁରକ୍ଷା ଆଧାର ଭିନ୍ନ। ଆପଣଙ୍କ ଟଙ୍କା କେଉଁଠାରେ ସୁରକ୍ଷିତ ଏବଂ କାହିଁକି, ତାହାର ଏକ ବିସ୍ତୃତ ବିବରଣୀ ଏଠାରେ ଦିଆଯାଇଛି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଏକ ଦମଦାର ଗ୍ୟାରେଣ୍ଟି ଦ୍ୱାରା କଭର କରାଯାଏ। ଏହାର ଅର୍ଥ ହେଉଛି ସେମାନଙ୍କର 100% ସୁରକ୍ଷା ସ୍ତର ଅଛି, କାରଣ ସରକାର ନିଜେ ଦାୟିତ୍ୱ ଗ୍ରହଣ କରନ୍ତି। ଆପଣଙ୍କ ସମ୍ପୂର୍ଣ୍ଣ ଜମା ସିଧାସଳଖ ଭାରତ ସରକାର ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି। ଦେବାଳିଆ ହେବାର ବିପଦ zero. Post office କେବେ ବି ଦେବାଳିଆ ହୋଇପାରିବ ନାହିଁ, କାରଣ ଏହା ସରକାରଙ୍କର ଏକ ଅଂଶ। ସୀମା ବିଷୟରେ ସୁରକ୍ଷା ଉପରେ କୌଣସି ସର୍ବାଧିକ ସୀମା ନାହିଁ। ଆପଣ 10 ଲକ୍ଷ କିମ୍ବା 50 ଲକ୍ଷ ଟଙ୍କା ଜମା କରନ୍ତୁ, ସମ୍ପୂର୍ଣ୍ଣ ଜମା ସରକାରଙ୍କ ଦ୍ୱାରା କଭର କରାଯାଏ। ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର, 44,000 ଟଙ୍କା ଦେବେ ସରକାର। ଘରୋଇ କମ୍ପାନୀଗୁଡ଼ିକରେ କାମ କରୁଥିବା ପିଏଫ୍ କର୍ମଚାରୀମାନେ ଏବେ 2026 ଏବଂ 2026 ଆର୍ଥିକ ବର୍ଷ ପାଇଁ ସୁରକ୍ଷା ହାର ଘୋଷଣାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତ ପିଏଫ୍ କର୍ମଚାରୀ ଏହି ଆର୍ଥିକ ବର୍ଷର ସୁଧ ହାର କେବେ ଘୋଷଣା କରାଯିବ ତାହା ଜାଣିବାକୁ ଚାହୁଁଛନ୍ତି। କେନ୍ଦ୍ର ସରକାର ଏଥର 8.75% ପର୍ଯ୍ୟନ୍ତ ସୁଧ ହାର ଘୋଷଣା କରିପାରନ୍ତି। ଏହାଦ୍ୱାରା ପ୍ରାୟ 8 କୋଟି କର୍ମଚାରୀ ଉପକୃତ ହେବେ। ଗତ 2024-25 ଆର୍ଥିକ ବର୍ଷରେ 8% ସୁଧ ହାରକୁ ଅନୁମୋଦନ କରାଯାଇଥିଲା। ଏଥର 0.5% ବୃଦ୍ଧି ସମ୍ଭବ। ଫେବୃଆରୀରେ ସୁଧ ହାର ଚୂଡ଼ାନ୍ତ ହୋଇପାରେ ଏବଂ ଜୁନ୍ ସୁଦ୍ଧା ରାଶି ଆକାଉଣ୍ଟକୁ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ମିଶିବ ଦୁଇଟି ବଡ଼ ବ୍ୟାଙ୍କ, ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର, ଟଙ୍କା ଥିଲେ କ'ଣ କରିବେ? ଦେଶର ବ୍ୟାଙ୍କିଂ କ୍ଷେତ୍ର ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଇ ଗତି କରୁଛି। ସରକାର ଦୁଇଟି ପ୍ରମୁଖ ବ୍ୟାଙ୍କକୁ ମିଶ୍ରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦୁଇଟି ବ୍ୟାଙ୍କର ମୁଖ୍ୟାଳୟ ମୁମ୍ବାଇରେ ଅବସ୍ଥିତ ଓ ଯଦି ମିଶ୍ରଣ ହୁଏ, ତେବେ ଏହା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରେ ଦେଶର ଦ୍ୱିତୀୟ ବୃହତ୍ତମ ସରକାରୀ ବ୍ୟାଙ୍କ ହୋଇଯିବ। ଏହା ବହୁତ ପରିବର୍ତ୍ତନ ଆଣିବ। ସେମାନେ ପ୍ରାୟତଃ 255 ନିୟୁତ ଗ୍ରାହକଙ୍କ ସହିତ ଏକ ବିଶାଳ ବ୍ୟାଙ୍କ ଗଠନ କରିବେ, ଯାହା ଏସ୍‌ବିଆଇର 260 ନିୟୁତ ଗ୍ରାହକଙ୍କ ଅପେକ୍ଷା ଟିକିଏ ପଛରେ ରହିବ। ସରକାର ଦୁଇଟି ପ୍ରମୁଖ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କକୁ ମିଶ୍ରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବ୍ୟାଙ୍କଗୁଡ଼ିକ ମଜବୁତ କରିବା ଓ ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ। ବିଜେଡି ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ନିଜର 2 ଜଣ ବିଧାୟକଙ୍କୁ କରିଛି ନିଲମ୍ବନ। ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ କରାଯାଇଛି ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ତେବେ ନିର୍ଦ୍ଦିଷ୍ଟ ଭାବେ ସେମାନେ କେଉଁ ପ୍ରକାର ଦଳ ବିରୋଧୀ କାମ କରିଥିଲେ, ତାହା ନିଲମ୍ବନ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇନାହିଁ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ପାଟକୁରାରୁ ବିଧାୟକ ହୋଇଛନ୍ତି। ସେ 2024ରେ ପ୍ରଥମ ଥର ପାଇଁ ନିର୍ବାଚନ ରାଜନୀତିରେ ପାଦ ଥାପି ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ସେହିପରି ଚମ୍ପୁଆରୁ ପ୍ରତିନିଧିତ୍ୱ କରୁଛନ୍ତି ସନାତନ ମହାକୁଡ଼। ମମତାଙ୍କୁ ଝଟକା। ଇଡି ବିରୋଧୀ ଏଫଆଇଆର ଉପରେ ରୋକ୍ ଲଗାଇଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଇଡି ମଧ୍ୟରେ ଚାଲିଥିବା ବିବାଦରେ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟରେ ଲାଗିଛି ବଡ଼ ଝଟକା। ଇଡି ଅଧିକାରୀଙ୍କ ବିରୋଧରେ ବେଙ୍ଗଲ ପୁଲିସ ରୁଜୁ କରିଥିବା ତିନୋଟି ଯାକ ଏଫଆଇଆର ଉପରେ ରୋକ୍ ଲଗାଇ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ରାଜନୀତିକ ପରାମର୍ଶଦାତା ଫର୍ମ ଆଇପିଏସ୍ସି ଅଫିସ ଇଡି କରିଥିବା ରେଡ୍ର ସମସ୍ତ ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 8 ତାରିଖରେ ଇଡି ପକ୍ଷରୁ ରାଜନୀତିକ ପରାମର୍ଶଦାତା ଫାର୍ମ ଆଇପିଏସ୍ସିର ଅଫିସ ଓ ଏହାର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ବିଭିନ୍ନ ଠିକଣାରେ ରେଡ୍ କରାଯାଇଥିଲା। ଏଥିରେ ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଧା ସୃଷ୍ଟି କରିଥିବା ଇଡି ଅଭିଯୋଗ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ବେଙ୍ଗଲ ସରକାରଙ୍କୁ ନୋଟିସ୍ କରିଛନ୍ତି। 3 ଦିନ ମଧ୍ୟରେ ବେଙ୍ଗଲ ସରକାର ନୋଟିସର ଜବାବ ଦେବେ। ସେହିପରି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 3 ଯାଏ ସର୍ବୋଚ୍ଚ ଅଦାଲତ ଘୁଞ୍ଚାଇ ଦେଇଛନ୍ତି। ପୀୟୁଷଙ୍କ ମଞ୍ଚ ଚଢ଼ିବା ଉପରେ ଲାଗିଲା ରୋକ୍। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ କୋର୍ଟ। ପୁଣି ଝୁଲିଲା ପୀୟୁଷଙ୍କ ଭାଗ୍ୟ। ଆଜି ରାତିରେ ଆଉ ଯାତ୍ରା ମଞ୍ଚରେ ଚଢ଼ି ପାରିବେନି ପୀୟୁଷ। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଶୁକ୍ରବାର ଜଣାପଡ଼ିବ, ପୀୟୁଷ ପୁଣି ଯାତ୍ରା ମଞ୍ଚରେ ଅଭିନୟ କରିବେ ନା ତାଙ୍କ ଉପରେ ଲାଗିଥିବା ରୋକ୍ ବଳବତ୍ତର ରହିବ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ବିରୋଧରେ ଅପେରା ସୂର୍ଯ୍ୟ ମନ୍ଦିର ପକ୍ଷରୁ ହୋଇଥିବା ମାମଲାର ଶୁଣାଣି କରିଥିଲେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟ। ଦୀର୍ଘ 2 ଘଣ୍ଟା ଧରି ଉଭୟ ପକ୍ଷଙ୍କ କଥା ଶୁଣିବା ପରେ ଏହି ମାମଲାରେ କୋର୍ଟ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି। ଶୁକ୍ରବାର କୋର୍ଟ ତାଙ୍କ ରାୟ ପ୍ରକାଶ କରିବେ। ସେତେ ପର୍ଯ୍ୟନ୍ତ ମଞ୍ଚରେ ଅଭିନୟ କରିପାରିବେ ନାହିଁ ବୋଲି ଅଭିନେତା ପୀୟୁଷ ତ୍ରିପାଠୀ। ଉଡ଼ାଣ ଭରିବା ପରେ ଏୟାର ଇଣ୍ଡିଆ ବିମାନରେ ଦେଖାଦେଲା ତ୍ରୁଟି। ଏମିତି ସିଙ୍ଗାପୁର ଗଲେ 190 ଯାତ୍ରୀ। ଦିଲ୍ଲୀରୁ ସିଙ୍ଗାପୁର ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଏହାକୁ ଦିଲ୍ଲୀ ଫେରିବାକୁ ପଡ଼ିଥିଲା। ବିମାନରେ 190 ଜଣ ଯାତ୍ରୀ ଥିଲେ। ସୂତ୍ର ଅନୁଯାୟୀ, ଡ୍ରମ୍ ଲାଇନର ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏପିୟୁରେ ଅଗ୍ନିକାଣ୍ଡ ନେଇ ସତର୍କତା ସୂଚନା ମିଳିଥିଲା। ପରେ ବିମାନଟି ପ୍ରାୟ ଏକ ଘଣ୍ଟା ଧରି ଆକାଶରେ ଚକ୍କର କାଟିଥିଲା ଏବଂ ଦିଲ୍ଲୀ ଫେରି ଆସିଥିଲା। ତାପରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ସିଙ୍ଗାପୁର ପଠାଯାଇଥିଲା। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି ଯେ ଜାନୁଆରୀ 14 ତାରିଖରେ ଦିଲ୍ଲୀରୁ ସିଙ୍ଗାପୁର ଯାଉଥିବା ବିମାନ ଏଆଇ 2380ର ପରିଚାଳନା କର୍ମଚାରୀମାନେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ବିମାନକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ବିମାନଟି ନିରାପଦରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲା। ଦିଲ୍ଲୀରେ ଗ୍ରାଉଣ୍ଡ ଟିମ୍ ଯାତ୍ରୀମାନଙ୍କୁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଥିଲେ। ଅନ୍ୟ ଏକ ବିମାନରେ ଯାତ୍ରୀମାନେ ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଥିଲେ ବୋଲି ଏୟାର ଇଣ୍ଡିଆର ମୁଖପାତ୍ର କହିଛନ୍ତି। ତଣ୍ଟି ଚିପି ହତ୍ୟା କଲା ପାଇପ୍ ମିସ୍ତ୍ରୀ। ଚୋରିର ରୂପ ଦେଲା, କିନ୍ତୁ ଧରା ପକାଇଦେଲା ସିସିଟିଭି। ବହୁ ଚର୍ଚ୍ଚିତ ଅନୁଗୁଳ ନାଲକୋ କଲୋନୀରେ ବିବାହିତା ମହିଳାଙ୍କୁ କ୍ୱାର୍ଟରରେ ପଶି ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ନାଲକୋ ପୁଲିସ। ପ୍ରଥମେ ପ୍ରେମ ନିବେଦନ, ତାପରେ ବିଫଳ ହେବାରୁ କ୍ୱାର୍ଟରରେ ପଶି ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା ଦୁର୍ବୃତ୍ତ। ସେ ଦିନ ଥିଲା ଡିସେମ୍ବର 1 ତାରିଖ। ମଧୁସ୍ମିତା ପ୍ରଧାନ ନାଲକୋ କ୍ୱାର୍ଟରରେ ପଶିଥିଲା ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ସ୍ଥାନୀୟ ତପନ କୁମାର ସାହୁ। ପ୍ରଥମେ ପ୍ରେମ ନିବେଦନ, ତାପରେ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କୁ କହିଦେବ ବୋଲି କହିବାରୁ ତାଙ୍କ ତଣ୍ଟି ଚିପି ହତ୍ୟା କରିଛି ତପନ। ତାଙ୍କ ନିକଟରୁ ଚୋରି କରି ନେଇଥିବା ମଙ୍ଗଳସୂତ୍ର ଆଉ କାନଫୁଲକୁ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ନାଲକୋ ପୁଲିସ। ଏହି ଘଟଣା ପରେ ନାଲକୋରେ ସୁରକ୍ଷା ବ୍ୟବସ୍ଥା ପ୍ରତି। ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି, ମଙ୍ଗଳ ଆରତୀ ପରେ ଚାଲିଛି ଧାଡ଼ି ଦର୍ଶନ। ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁଙ୍କ ନୀତିକାନ୍ତି। ମଙ୍ଗଳ ଆରତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ମଙ୍ଗଳବାରଠାରୁ ପ୍ରଭୁ ଲିଙ୍ଗରାଜଙ୍କ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଏବଂ ନୀତି ବନ୍ଦ ରହିଥିଲା। ସଂକ୍ରାନ୍ତିର ପୂର୍ବଦିନ ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନଥିଲା। ଏଥିପାଇଁ ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। କିନ୍ତୁ ଅନ୍ୟ ଦିନ ଭଳି ଆଜି ସ୍ୱାଭାବିକ ଭାବେ ଚାଲିଛି ନୀତିକାନ୍ତି। କିନ୍ତୁ ଏବେ ବି ବ୍ରାହ୍ମଣ ଓ ବଡ଼ୁ ନିଯୋଗ ମଧ୍ୟରେ ନୀତିକାନ୍ତିକୁ ନେଇ ଜାରି ରହିଛି ତିକ୍ତତା। 2024 ଯାଏ ବଡ଼ୁ ସେବାୟତ ଘୃତ କମ୍ବଳ ନୀତି କରୁଥିଲେ। ହଠାତ୍ 2025ରେ କାହିଁକି ଏଥିରେ ପରିବର୍ତ୍ତନ ହେଲା ବୋଲି ବଡ଼ୁ ନିଯୋଗ ପ୍ରଶ୍ନ କରିଛି। ଏନେଇ କୋର୍ଟରେ ମାମଲା ବି ରହିଛି। 2026 ଫେବୃଆରୀରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କୁହାଯାଇଛି। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ, 144 ଧାରା ଜାରି, 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ରିଜେଣ୍ଟ ବଜାରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବଡ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରିଛି ପ୍ରଶାସନ। ଆଜି ସନ୍ଧ୍ୟା 6ରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ସମ୍ପୂର୍ଣ୍ଣ ସହରରେ ବିଏନ୍ଏସ୍ର ଧାରା 163 ବଳବତ୍ତର ରହିଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା ବେଳେ ଶାନ୍ତି କମିଟି ଡାକି ବୈଠକ ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ସୂଚନା ମୁତାବକ, ଗୋମାଂସକୁ କେନ୍ଦ୍ର କରି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ରଣକ୍ଷେତ୍ର ପାଲଟିଥିଲା। ଉଭୟ ପକ୍ଷରୁ ଟେକାମାଡ଼ ହୋଇଥିଲା। ଏଥିରେ ଏକାଧିକ ଯୁବକ ଆହତ ହୋଇଥିଲେ। ଏପରିକି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମଧ୍ୟ ଆହତ ହୋଇଥିଲା। ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି 144 ଧାରା ଜାରି କରାଯାଇଛି। ସ୍ଥିତିକୁ ଆୟତ୍ତ କରିବାକୁ 10 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଏସିପି ପହଞ୍ଚିଛନ୍ତି। ଏହାସହ ଶାନ୍ତି କମିଟି ବୈଠକ ଡାକି ସମାଧାନ କରିବାକୁ ଏସିପିଙ୍କୁ ନିବେଦନ କରିଥିବାର କହିଛନ୍ତି ଡିଆଇଜି ବିଜେଶ ରାୟ ଶାନ୍ତି। ରାଜଧାନୀରେ ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ରାଜଧାନୀରେ ଅଘଟଣ। ଡ୍ରେନ୍ରେ ପଡ଼ି ଚାଲିଗଲା ଯୁବକଙ୍କ ଜୀବନ। ଭୁବନେଶ୍ୱର ସିଲିଆ ସାହିରେ ଥିବା ଏକ ମୁକୁଳା ଡ୍ରେନ୍ରେ ଖସି ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସେହି ବସ୍ତିର ସିନୁ ଗାଗରାଇ। ଘଟଣା ମୁତାବକ, ବିଏମ୍ସି ତରଫରୁ ନୂଆ ରାସ୍ତା ପାଇଁ ପ୍ରସ୍ତୁତ ହେଉଥିବା ରାସ୍ତାକଡ଼ ଡ୍ରେନ୍ରେ ଗୋଡ଼ ଖସିଯିବାରୁ ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲେ ସେହି ବସ୍ତିର ସିନୁ ଗାଗରାଇ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ବେଳେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଘଟଣାକୁ ନେଇ ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଯୁବକଙ୍କ ମୃତ୍ୟୁରେ ପରିବାର ସଦସ୍ୟ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୀଡ଼ିତ ପରିବାରକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଓଡ଼ିଶାକୁ ନାହିଁ ନିପା ଭୟ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ନିର୍ଦ୍ଦେଶ ନଦେବା ଯାଏ ଓଡ଼ିଶାରେ କୌଣସି ଅସୁବିଧା ନାହିଁ। ସୂଚନା ମୁତାବକ, ପଶ୍ଚିମବଙ୍ଗରେ ନିପା ଭାଇରସରେ ଦୁଇ ଜଣ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ହେଲେ ଏନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି। 2023 ମାର୍ଗଦର୍ଶିକାକୁ ପାଳନ କରାଯାଉଛି। କେନ୍ଦ୍ର ନିର୍ଦ୍ଦେଶ ନଦେବା ଯାଏ ଓଡ଼ିଶାରେ କୌଣସି ଅସୁବିଧା ନାହିଁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ନିପା ଭାଇରସ ରୋଗୀ ଚିହ୍ନଟ ହୋଇନି। ଭାରତ ସରକାରଙ୍କ ଏକ ଟିମ୍ ପଶ୍ଚିମବଙ୍ଗ ଯାଇ କାମ କରୁଛନ୍ତି। ଓଡ଼ିଶା ସରକାର ବି କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି। ପଶ୍ଚିମବଙ୍ଗର ମାତ୍ର ଦୁଇଟି ମାମଲା ଆସିଛି, ହେଲେ ବ୍ୟାପିବାର ଖବର ଆସିନାହିଁ। ଯେଉଁଥିପାଇଁ ଓଡ଼ିଶାକୁ ବର୍ତ୍ତମାନ ଭୟ କରିବା ଦରକାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନୁଭବଙ୍କ ତୁଣ୍ଡରେ ମୋକିମଙ୍କ ଗୁଣଗାନ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି। ଅନୁଭବଙ୍କ ମୁହଁରେ କଂଗ୍ରେସ ପୂର୍ବତନ ନେତା ମହମ୍ମଦ ମୋକିମଙ୍କ ପ୍ରଶଂସା। ମୋକିମ ଏବଂ ସୋଫିଆଙ୍କ ଫିର୍ଦ୍ଦୋସ ଜଣେ ଭଲ ନେତା। ନୂଆ ଦଳ ଗଠନ ସମ୍ପର୍କରେ ସେ କିଛି ଜାଣିନଥିବା କହିଛନ୍ତି ଅନୁଭବ ମହାନ୍ତି। ମୋକିମ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ସ୍ପୋର୍ଟସ କର୍ଣ୍ଣିଭାଲ ଉଦ୍ଯାପନୀ ସମାରୋହରେ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହା ଏକ କ୍ରୀଡ଼ା କାର୍ଯ୍ୟକ୍ରମ ହୋଇଥିବାରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ କୌଣସି ରାଜନୈତିକ ମନ୍ତବ୍ୟ ଦେବ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲେ। ଖାଲି ମୋକିମ ଏବଂ ସୋଫିଆଙ୍କୁ ପ୍ରଶଂସା କରିଥିଲେ। ମୋକିମଙ୍କୁ ସେ ପିଲାବେଳୁ ଜାଣିଛନ୍ତି। ତାଙ୍କଠାରୁ ବହୁତ ଭଲ ପାଇବା ମିଳେ। ସେ ମଧ୍ୟ ଭଲ ପାଇବା ଏବଂ ସମ୍ମାନ ଜଣାନ୍ତି। ସୋଫିଆଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ସେମାନେ ଭଲ କାମ ମଧ୍ୟ କରନ୍ତୁ। ଅନୁଭବ ମୋକିମଙ୍କ ନୂଆ ଦଳ ବିଷୟରେ କିଛି ଜାଣିନଥିବା କିମ୍ବା ମୋକିମଙ୍କ ସହ କିଛି ଆଲୋଚନା ହୋଇନଥିବାର କହିଛନ୍ତି। ରାଜଧାନୀରେ ମହିଳାଙ୍କୁ ସାଇବର ଠକଙ୍କ ଟାର୍ଗେଟ, ଗୋଟେ ମିନିଟରେ ଲୁଟୁଛନ୍ତି ପୁଳା ପୁଳା ଟଙ୍କା। ଦିଲ୍ଲୀରେ ଆଉ ଏକ ବଡ଼ ସାଇବର ଠକେଇ। ଜଣେ ମହିଳାଙ୍କଠାରୁ ଲୁଟି ନେଲେ 7 କୋଟି। ଘଟଣା ଯାଇ ପହଞ୍ଚିଲା ପୋଲିସ ପାଖରେ, ଆଉ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖୁଛି। ତେବେ କେମିତି ହେଲା ଏତେ ବଡ଼ ଲୁଟ୍? ସାଇବର ଠକେଇ ମାମଲାରେ କାହିଁକି ପୋଲିସ ପଛରେ ପଡ଼ିଯାଇଛି ବୋଲି ସବୁଠି ପ୍ରଶ୍ନ। ଦିଲ୍ଲୀକୁ ସାଇବର ଠକଙ୍କ ହବ୍ ବୋଲି କୁହାଯାଉଛି। କାରଣ ଦିନକୁ ଦିନ ଦିଲ୍ଲୀରେ ଏହି ମାମଲା ଅଧିକ ମାତ୍ରାରେ ସାମ୍ନାକୁ ଆସୁଛି। ସାଇବର ଠକମାନେ ଦିଲ୍ଲୀର ଗ୍ରେଟର କୈଳାସ ଓ ଜିକେ ଅଞ୍ଚଳରେ ରହୁଥିବା ବୃଦ୍ଧ କୋଟିପତିଙ୍କ ଉପରେ ନଜର ରଖିଛନ୍ତି। ଏହି ଠକମାନେ ବିଚ୍ଛିନ୍ନ କଲୋନୀରେ ରହୁଥିବା ବୃଦ୍ଧମାନଙ୍କୁ ସହଜରେ ଭୟଭୀତ କରୁଛନ୍ତି ଓ ଠକେଇ କରୁଛନ୍ତି। 5 ଦିନ ପୂର୍ବରୁ ସିଆର୍ ପାର୍କ ପୋଲିସ ଷ୍ଟେସନ ଅଞ୍ଚଳରେ ବିଦେଶ ଫେରନ୍ତା ଦମ୍ପତି 18 ଦିନ ପାଇଁ ଡିଜିଟାଲ ଆରେଷ୍ଟ ହୋଇଥିଲେ। ସେମାନଙ୍କ ପାଖରୁ 15 କୋଟି ଟଙ୍କା ଠକି ନେଇଥିଲେ ସାଇବର ଠକ। ଏଇଟ୍ଥ ପେ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ମୋଦି ସରକାର ଦେବେ ଏତିକି ଟଙ୍କା। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଏହି ନୂତନ କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛନ୍ତି। ଏହା ଏକ ବ୍ୟାଙ୍କ ଆକାଉଣ୍ଟ ହେବ, ଯାହା କର୍ମଚାରୀମାନଙ୍କୁ ଗୋଟିଏ ବେତନ ଆକାଉଣ୍ଟରେ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବା ପ୍ରଦାନ କରିବ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଦରମା ଆଉ କେବଳ ମାସିକ ଖର୍ଚ୍ଚ ପୂରଣ କରିବାର ଏକ ମାଧ୍ୟମ ହେବ ନାହିଁ, ବରଂ ସମାନ ଆକାଉଣ୍ଟ ବୀମା, ସ୍ୱାସ୍ଥ୍ୟ କଭରେଜ ଏବଂ ସୁଲଭ ବ୍ୟାଙ୍କିଂ ସୁବିଧାର ଏକ ବ୍ୟାପକ ପ୍ୟାକେଜ ହୋଇଯିବ। ଆର୍ଥିକ ସେବା ବିଭାଗ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ମିଶି କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛି, ଯାହାକୁ ସରକାରୀ ବ୍ୟବସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ବର୍ଦ୍ଧକ ଭାବରେ ବିବେଚନା କରାଯାଏ।